ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ କି ଯେ ତାଙ୍କର ନବୀନ ନିବାସ ଯେଉଁ ଘରଟି ଅଛି ସେ ଘରଟି ବ୍ୟକ୍ତିଗତ ପ୍ରପର୍ଟି କି ନାହିଁ? ଯଦି ବ୍ୟକ୍ତିଗତ ପ୍ରପର୍ଟି ପ୍ରାଇଭେଟ ପ୍ରପର୍ଟି ସେ ପ୍ରପର୍ଟି ଆଗରେ 2019 କୋଭିଡ଼ ଆସିବା ପରେ ମୁଖ୍ୟମନ୍ତ୍ରୀ ଅଫିସକୁ ଗଲେନି, କୋଭିଡ଼ର ସମ୍ପ୍ରସାରଣ ହେବ, ତାଙ୍କ ଦେହ ଅସୁସ୍ଥ ହେବ, ହେଲ୍ଥ କଣ୍ଡିସନରୁ ଯେଉଁ ରେଷ୍ଟ୍ରିକ୍ସନ୍ ରହିଲା, ଆଉ ଯେହେତୁ ଏଜ୍ ଏ ଗଭର୍ଣ୍ଣମେଣ୍ଟ ହେଡ଼୍ ତାଙ୍କର ଫଙ୍କସନ୍ର ବି ଅସୁବିଧା ହେବ, ସେ ଭିତରେ କେତୋଟି ଅଟ୍ଟାଳିକା ନୂଆରେ ତିଆରି କରାଯାଇଛି ଆଉ କେଉଁ ଟାଇପ୍ର ଅଟ୍ଟାଳିକା ତିଆରି କରାଯାଇଛି, ତଥା ସେ ଯେଉଁ ଅଫିସ୍ ସ୍ପେସ୍ ଓଡ଼ିଶା ସରକାରଙ୍କର ଫଙ୍କସନ୍ ପାଇଁ ଅଫିସ୍ ସ୍ପେସ୍ କରାଯାଇଛି, ଆଉ ତଥା ବ୍ୟକ୍ତିଗତ ୟୁଜ୍ ପାଇଁ ଅନ୍ୟ ଅଟ୍ଟାଳିକା ମାନେ କରାଯାଇଛି, ଯେଉଁ ରୁମ୍ ମାନେ କରାଯାଇଛି, ତାର ପ୍ରାଇଭେଟ ପ୍ରପର୍ଟିରେ ଓଡ଼ିଶା ସରକାର କୋ ଏକାଉଣ୍ଟରୁ ପ୍ରାଇଭେଟ ପ୍ରପର୍ଟିରେ ଟଙ୍କା ଖର୍ଚ୍ଚ କରନ୍ତି? ଏକ ଦୁଇ, ଯଦି ନାହିଁ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ଏକାଉଣ୍ଟରୁ ତାଙ୍କର ଘର ଭିତରେ କରାଯାଇଥିବା ଅଫିସ୍ ବିଲ୍ଡିଂ ଆଉ ତାଙ୍କର ଯେଉଁ ଅଦର ପ୍ରାଇଭେଟ ରୁମ୍ସ ପାଇଁ କେତେ ଟଙ୍କା ତାଙ୍କ ପର୍ସନାଲ ଏକାଉଣ୍ଟରୁ ସିଏ ଦେଇଛନ୍ତି ଏ କଥା ଜଣେଇବେ କି? ଯଦି ନାହିଁ ଏଇଠୁ ସନ୍ଦେହ ଆସୁନି କି ସରକାରଙ୍କର ବ୍ୟକ୍ତିଗତ ପ୍ରପର୍ଟିରେ ଯେଉଁ କଣ୍ଟ୍ରାକ୍ଟର ମାନେ କରିଛନ୍ତି ତାହିଁରୁ ମୁଁ ସୂଚନା ପାଇଛି ସେ କେସ୍ ଆଗରେ ଟ୍ରାଞ୍ଜାକ୍ସନ୍ ହେଇଛି, ଏହା ସତ କି? ତଥା ବିଜୁ ଜନତା ଦଳର ଅଫିସ୍, ଯେଉଁ ଅଫିସ୍ ଶଙ୍ଖ ଭବନ ନୂଆରେ ଇଏ ହେଇଛି, ଯେଉଁଠି ବ୍ରତ ଭୋଜି ଭାତ ଲୋକମାନଙ୍କୁ ମଧ୍ୟ କରାଯିବ ବୋଲି ଗୋଟେ ଯେଉଁ ପ୍ରେସ୍ ରିଲିଜ୍ କରିଥିଲେ, ଆଜି ଦିନରେ ସେଇ ଯେଉଁ ଘରର ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ କଣ୍ଟ୍ରାକ୍ଟର କରିଛନ୍ତି, କେଉଁ ଏକାଉଣ୍ଟରୁ ବିଜୁ ଜନତା ଦଳ ଦେଇଛି, ଏ କଥା ବି କହିବେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।